ପପୁ ତୁମ ପରି ଛୋଟ ପିଲାଟିଏ, ପପୁ କାରଳିଆ ତମର ଭଳିଆ ଛୋଟ ପିଲାଟିଏ। ପପୁ ନିଦରେ ଶୋଇଥିବେ, ସ୍ୱପ୍ନରେ ଦେଖିଲା ଆଖି ନାକ କାନ ପାଟି ଦାନ୍ତ ଜିଭ ହାତ ଗୋଡ଼ ସମସ୍ତେ ମିଶି ତା ପାଖରେ ଅଳି କରୁଛନ୍ତି। କିଏ କିଏ? ହାତ ଗୋଡ଼ ନାକ କାନ ପାଟି ସବୁ ତା ପାଖରେ କ'ଣ କରୁଛନ୍ତି? ଅଳି କରୁଛନ୍ତି। ଏ ଚ ଛ ଡାକିଡ଼ାଇ ଲେଖେ ସମସ୍ତେ କ'ଣ କରୁଛନ୍ତି? ପାଖରେ ଅଳି କରୁଛନ୍ତି। ସେମାନଙ୍କ ଦାବି ପପୁ ସେମାନଙ୍କ ପାଇଁ କିଛି କାମ କରୁ, ସେମାନଙ୍କ ଦାବି ଯେ ପପୁ ସେମାନଙ୍କ ପାଇଁ କିଛି କାମ କରୁ। ପପୁ ତୁମ ସମସ୍ତଙ୍କୁ ମୁଁ ପୋଷୁଛି। ପପୁ କ'ଣ କହିଲା? ତୁମ ସମସ୍ତଙ୍କୁ ମୁଁ ପୋଷୁଛି, ଏଥିପାଇଁ ମୋର କେତେ ଶକ୍ତି ଖର୍ଚ୍ଚ ହେଉଛି। ତଥାପି ତୁମେ ସବୁ ଆଜି କାହିଁକି ଏତେ ଏମିତି ଅଳି କରୁଛ? ତଥାପି ତୁମେ ଆଜି କାହିଁକି ଏତେ ଅଳି କରୁଛ? ତୁମେ ମୋ ପାଇଁ କି କାମ କର କି? ପପୁ କ'ଣ କହୁଛି? ତୁମେ ମୋ ପାଇଁ ଏମିତି କି କାମ କର କି? ଆଖି କହିଲା କ'ଣ କହିଲ? କିଛି କରୁନୁ, ଆମେ କିଛି କରୁନୁ। ପପୁ କ'ଣ ଆଖି କ'ଣ କହୁଛି? କ'ଣ କହିଲ? ଆମେ କିଛି କରୁନୁ। ବୁଝ ପଡ଼ିଲା? ଫୌଜ ଧରି ଅଦାଲତ ପଳାଇଛି ତା ପରଠୁ। ଆଉ ଲେଖି ଆଣିଥୁ ଭୁଲିଆ ଡାକିଡ଼ାଇ ଲେଖେ ଟୁଲୁ ଚ ଛ ଡାକିଡ଼ାଇ ଲେଖେ କ'ଣ କହିଲା? ଆମେ ଆଖି କ'ଣ କହୁଛି? କ'ଣ କହିଲା? ଆମେ କିଛି କରୁନୁ। ମୋ ପାଇଁ ତୁମେ ଜଗତକୁ ଦେଖିପାରୁଛ। କ'ଣ କହିଲା? ମୋ ପାଇଁ ତୁମେ ଜଗତକୁ ଦେଖିପାରୁଛ। ତା'ପରେ ଲେଖେ 65 66। ଏ ଜଗତକୁ ଦେଖିପାରୁଛ, ମୋତେ ଆଖି ବନ୍ଦ କରି ମୋତେ ବନ୍ଦ କରି ତୁମେ କାମ ସବୁ କରିଦେଖ ତ। ମୋତେ ଯଦି ବନ୍ଦ କରି ତୁମେ କାମ କରିଦେଖ ତ କେମିତି କରିବ? ତଥାପି ତୁମେ ମୋତେ ଭାରି କଷ୍ଟ ଦେଉଛ। ତଥାପି କ'ଣ କରୁଛ? ତୁମେ ମୋତେ ଭାରି କଷ୍ଟ ଦେଉଛ। ପପୁ କହିଲେ ତୁମେ କିପରି କଷ୍ଟ ପାଉଛ? ତତେ ପଢ଼ାଉଛି, ତୁ ତା ପାଠ କାହିଁ ଶୁଣୁଛ? ପପୁ କ'ଣ କହିଲା? ତୁମେ କିପରି କଷ୍ଟ ପାଉଛ? ଆଖି କହିଲା ତୁମେ ବାହାରେ ବୁଲିବା ବେଳେ ଧୂଳି ବାଲି ଉଡ଼ି ଆସି ମୋ ନିକଟରେ ଜମିଯାଆନ୍ତି। ତୁମେ ଯେତେବେଳେ ବାହାରେ ବୁଲୁଛ କ'ଣ ହେଉଛି? ଧୂଳି ବାଲି ଆସିକିରି ମୋ ନିକଟରେ ଜମିଯାଆନ୍ତି। ନିଦରୁ ଉଠିଲା ବେଳେ ଏଗୁଡ଼ିକ ଲେଞ୍ଜରା ହୋଇକିରି କ'ଣ କରନ୍ତି? ନିଦରୁ ଉଠିଲା ବେଳେ ଏଗୁଡ଼ିକ ଲେଞ୍ଜରା ହୋଇ ମୋ ଦେହରୁ ବାହାରନ୍ତି। ଭୁଲ ଆଉ ତୁମେ ଧୂଆଁରେ ବା ଧୂଳିରେ ବୁଲିଲେ ମୋତେ ଜଳାପୋଡ଼ା ହୁଏ। ତମେ ଧୂଆଁରେ ବା ଧୂଳିରେ ବୁଲିଲେ ମୋତେ କ'ଣ ହେଉଛି? ଜଳାପୋଡ଼ା ହେଉଛି। ତୁମେ ବି ମୋତେ ମକଚି ପକାଅ। ତମେ ମୋତେ କ'ଣ କର? ମକଚି ପକାଅ। ଓଃ କି କଷ୍ଟ, ଓଃ କି କଷ୍ଟ! ଏମିତି ହେଲେ ଅଳ୍ପ ଦିନରେ ମୁଁ ଦୁର୍ବଳ ହୋଇଯିବି। ଏମିତି ଯଦି ହେବ ମୁଁ କ'ଣ କରିବି? ଅଳ୍ପ ଦିନରେ ଦୁର୍ବଳ ହୋଇଯିବି, କାମ କରିପାରିବି ନାହିଁ। ଆଉ କ'ଣ କରିବିନି? କାମ କରିପାରିବି ନାହିଁ। କହିଦେଉଛି ବେଳ ହୁଁ ସାବଧାନ ହୁଅ। କହିଦେଉଛି କ'ଣ? ବେଳ ହୁଁ ସାବଧାନ ହୁଅ। ସେଥିପାଇଁ ମୁଁ କ'ଣ କରିବି? ପପୁ କ'ଣ କହିଲା? ସେଥିପାଇଁ ମୁଁ କ'ଣ କରିବି? ଆଖି କହିଲା ସକାଳୁ ଉଠି ଥଣ୍ଡା ପାଣିରେ ମୋତେ ଟିକେ ଧୋଇଦିଅ। ଆଖି କହିଲା କି ସକାଳୁ ଉଠି ଥଣ୍ଡା ପାଣିରେ ମୋତେ ଟିକେ ଧୋଇଦିଅ। ମୁହଁ ଧୋଇଲା ବେଳେ ଲେଞ୍ଜରାକୁ ହାତରେ ଧୀରେ ଧୀରେ ସଫା କର। ବୋଲ ଆଇସ କ'ଣ କହିଲା? ସକାଳୁ ଉଠି ଥଣ୍ଡା ପାଣିରେ ମୋତେ ଟିକେ ଧୋଇଦିଅ। ମୁହଁ ଧୋଇଲା ବେଳେ ଲେଞ୍ଜରାକୁ ହାତରେ ଧୀରେ ଧୀରେ ସଫା କର। ଆଉ ମୁହଁ ଧୋଇଲା ବେଳେ ଲେଞ୍ଜରା କ'ଣ କର? ଧୀରେ ଧୀରେ ସଫା କର। ଲେଞ୍ଜର ସଫା ନକଲେ ଏଥିରେ ମାଛି ବସିପାରେ। ଯଦି ଲେଞ୍ଜର ସଫା କରିବେ କ'ଣ ହେବ? ଏଥିରେ ମାଛି ବସିପାରେ। ମାଛି ବସିଲେ ରୋଗ ସୃଷ୍ଟି କରେ। ଆଉ ମାଛି ଯଦି ବସିବ କ'ଣ ହେବ? ରୋଗ ସୃଷ୍ଟି ହେବ। ମୋତେ ମକ ଚିବ ନାହିଁ। ସଫା କନା ବା ରୁମାଲରେ ଧୀରେ ଧୀରେ ପୋଛିଦେବ। ସଫା କନା ନହେଲେ ରୁମାଲରେ କ'ଣ କରିବ? ଧୀରେ ଧୀରେ ପୋଛିଦେବ। ଅତି ଉଜ୍ଜଳ ଆଲୁଅ ଅତି କମ୍ ଆଲୁଅ ମୋ ପାଇଁ ଖରାପ। ବେଶୀ ଯଦି ଉଜ୍ଜଳ ଆଲୁଅ ନହେଲେ ବହୁତ କମ୍ ଆଲୁଅ ଆଖି ପାଇଁ କ'ଣ ଖରାପ? ସେଥିଲାଗି ଉଜ୍ଜଳ ଆଲୁଅକୁ ସିଧା ଚାହିଁବା ଠିକ୍ ନୁହେଁ। ଯେଉଁଟା ଉଜ୍ଜଳ ଆଲୁଅ ପଡ଼ୁଛି ସିଧା ଚାହିଁବାଟା ଠିକ୍ ନୁହେଁ। ଯେମିତିକି ସୂର୍ଯ୍ୟକୁ ଅନେଇବାଟା ଠିକ୍ ନୁହେଁ, ହେଲା ଆଖି ଖରାପ ହେବ। କମ୍ ଆଲୁଅରେ ମୋତେ ପଢ଼ା ଲେଖା କର ନାହିଁ। ଯେଉଁ କମ୍ ଆଲୁ ମିଞ୍ଜି ମିଞ୍ଜି ହେଇ ଜଳୁଥିବ ସେମିତିରେ ବି ପଢ଼ା ଲେଖା କର ନାହିଁ, ନହେଲେ କ'ଣ ହେବ? ଆଖି ଖରାପ ହେବ। ଟିଭିକୁ ଅତି ପାଖରୁ ଦେଖ ନାହିଁ। ଟିଭିକୁ କ'ଣ ଅତି ପାଖରୁ ଦେଖ ନାହିଁ। ଆଉ ମଧ୍ୟ ମୋତେ ସୁସ୍ଥ ରଖିବ ହେଲେ ପାଚିଲା ଫଳ କଞ୍ଚା ଫଳ ଶାଗ ପନିପରିବା ଚୁନା ମାଛ ଖାଇବ। କ'ଣ କହିବ? ମୋତେ ଯଦି ଭଲ ରଖିବାକୁ ଚାହୁଁଛ କ'ଣ କହିବ? ଶାଗ ପାଚିଲା ଫଳ ଚୁନା ମାଛ କଞ୍ଚା ଫଳ ଶାଗ ପନିପରିବା ଏସବୁ ଖାଇବ।
କାନ୍ଦ କହୁଛି, ଆରେ ରହ ମୋ ଗୁହାରି ଟିକେ ଶୁଣାଏ। କ'ଣ କହିଲା କାନ୍ଦ? ଆରେ ରହ ମୋ ଗୁହାରି ଟିକେ ଶୁଣାଏ। ମୋ ଦେଇ ତ ତୁମେ ସବୁ କଥା ଗୀତ ଶବ୍ଦ ଶୁଣୁଛ, କିନ୍ତୁ ବାଣ ଫୁଟିବା ପାଖରେ, ଡାକବାଜି ଯନ୍ତ୍ର ପାଖରେ ରହି ଓ ଘଡ଼ଘଡ଼ି ଶବ୍ଦ ପାଖରେ ଶୁଣି ମୋତେ କଷ୍ଟ ଦେଉଛ କାହିଁକି? କ'ଣ କହିଲା? ମୋ ଦେଇ ତ ତୁମେ ସବୁ କଥା ଗୀତ ଶବ୍ଦ ଶୁଣୁଛ, କିନ୍ତୁ ବାଣ ଫୁଟିବା ଜାଗାରେ, ଡାକବାଜି ଯନ୍ତ୍ର ପାଖରେ ରହି ଘଡ଼ଘଡ଼ି ଶବ୍ଦ ଶୁଣି ମୋତେ କାହିଁ କଷ୍ଟ ଦେଉଛ? ବେଳେବେଳେ ମୋ ଭିତରେ କାଠି ଘଡ଼ି ପୁରେଇ ଦେଉଛ, ବେଳେବେଳେ କ'ଣ କରୁଛ? ମୋ ଭିତରେ କାଠି ଆଉ ଖଡ଼ି ବି ପୁରେଇ ଦେଉଛ, ଏଣିକି ମୁଁ ଆଉ କଷ୍ଟ ସହିପାରି ନାହିଁ ପପୁ କହୁଛି। ତାହେଲେ ମୁଁ ତୁମ ପାଇଁ କ'ଣ କରିବି? ପପୁ କ'ଣ କହୁଛି? ତାହେଲେ ମୁଁ ତୁମ ପାଇଁ କ'ଣ କରିବି? ମୋ ଭିତରେ ଧୂଳିମଳି ପଶିଲେ ତାକୁ ଗଈ ଭାବରେ ବାହାରି ଆସେ। କାନ୍ଦ କ'ଣ କହୁଛି? ମୋ ଭିତରେ ଧୂଳିମଳି ପଶିଲେ ଗଈ ଭାବରେ ବାହାରି ଆସେ। କାଠି ଖଡ଼ି ପେନସିଲ ପିନ୍ କଣ୍ଟା ଇତ୍ୟାଦି ମୋ ଭିତରେ ପୁରାଓ ନାହିଁ। ବାହାରେ ଜୋର ଶବ୍ଦ ହେଉଥିଲେ ମୋତେ ହାତରେ ବନ୍ଦ କରିଦିଅ। ଯଦି ବାହାରେ ଜୋର ଶବ୍ଦ ହେବ ତାହେଲେ କ'ଣ କରିବ? ମୋତେ ହାତରେ ବନ୍ଦ କରିଦେବ। ଟିଭି ରେଡ଼ିଓ ଟେପ୍ ରେକର୍ଡ଼ର ବହୁତ ଜୋର ଶବ୍ଦରେ ବଜେ ଶୁଣ ନାହିଁ। ଯେଉଁ ଟିଭି ଟେପ୍ ରେକର୍ଡ଼ ଏଯାଏ ଯେଉଁ ଶୁଣୁଛ ବହୁତ ଶବ୍ଦ ହେଉଛି, ସେ ଯା କ'ଣ ଶୁଣିବ ନାହିଁ। ମୂର୍ଖ ସେଇ ଭୁଲ ହେଲା ଲେଖି ଧରି ଯାଇଥ ଟୁଲୁ ଲେଖି ଧାଇଁ ଦେଲେ ଲେଖେ ଡାକି ଡାକି ଲେଖେ ଛ ସାକ୍ଷୀ ବୋଲା କ୍ୟା ବୋଲା ଆଇ କାନ୍ ପକେଡ଼ କେ ବୋଲା ଆଇ ସି ଇ ଆଇ 65 66 ଓଲ୍ଟା ଲେଖିଲୁ ହଁ ଏଇଟା ଏଇଟା ଲେଖେ ଏଇଟା ଏଇଟା ଲେଖେ ବୁଝିଲା ଏଇଟା 70 ଲେଖେ 89 କ୍ୟା ବୋଲା ଆଇସ ଜେ ସେ ଜଗ ଜେ ୟୁ ଜି ଜଗ ବୋଲ କେ ଲିଖ କ'ଣ କହୁଛି? ଯଦି ବାହାରେ ଜୋର ଶବ୍ଦ ହେଉଥିଲେ ମୋ ହାତରେ ମୋତେ ହାତରେ ବନ୍ଦ କରିଦିଅ। ଟିଭି ରେଡ଼ିଓ ଟେପ୍ ରେକର୍ଡ଼ର ଆଉ ବହୁତ ଜୋର ଶବ୍ଦ ବଜାଇ ଶୁଣ ନାହିଁ। ଜୋର ଶବ୍ଦ ହେଲେ ମୋ ବା ମୋ ଦେହରେ କାଠି ଗେଞ୍ଜିଲେ ମୋ ଭିତରେ ଥିବା ପରଦା ଫାଟିଯାଏ। ଯଦି ମୋ ଦେହରେ କାଠି ଗେଞ୍ଜିଅ କି ମୋ ହେଲେ କ'ଣ ହେବ? ମୋର ଯେଉଁ ଭିତରେ ଥିବା ପରଦାଟା କ'ଣ ହେବ? ଫାଟିଯାଏ। ପରଦାଟି ଫାଟିଗଲେ ତୁମେ ଆଉ କିଛି ଶୁଣିପାରିବନି। ଯେ ସେ ପରଦାଟା ଯଦି ଫାଟିଗଲା ତୁମେ ଆଉ କିଛି ହେଲେ ଶୁଣିପାରିବ ନାହିଁ। ନିଜେ ମଧ୍ୟ ଜୋରେ ପାଟି କରିବ ପାର ନିଜେ ବି ଜୋରେ ପାଟି କରିପାରିବ ନାହିଁ। ମୋ ଭିତରେ ପାଣି ପୁରାଇବ ନାହିଁ ପାଣି ପଶିଲେ ମୋ ପାଚେ ତୁମେ ବହୁତ କଷ୍ଟ ହେବ। ପାଣି ଯଦି ପଶିବ ମୁଁ କ'ଣ ହେବ? ପାଚିବି ହେଲା ଆଉ ତୁମେ ବହୁତ କଷ୍ଟ ପାଇବ। ମୋ ଭିତରେ ପାଣି ପଶିଲେ ନରମ କନା ବା ତୁଳ ପୁରାଇ ପୋଛିଦେବ। ମୋ ଭିତରେ ଯଦି ପାଣି ପଶିବ ନରମ ତୁଳା ବା କନା ପକାଇ କ'ଣ କରିବ? ପୋଛିଦେବ। ପପୁ କହିଲା ହଉ ହେଲା ବାବା। ଏବେ ନାକ କ'ଣ କହୁଛି ଶୁଣିବା? ପପୁ କହିଲା ହଉ ହେଲା। ଏବେ ନାକ କ'ଣ କହୁଛି ଶୁଣିବା? ନାକ କହିଲା ମୋ ଯୋଗୁଁ ତୁମେ ବାସ୍ନା ବାରିପାରୁଛ। କ'ଣ କହିଲା? ମୋ ଯୋଗୁଁ ତୁମେ ବାସ୍ନା ବାରିପାରୁଛ। ମୋ ପୁଡ଼ା ଦେଇ ବାୟୁ ତୁମ ଭିତରକୁ ଯା ଆସ କରେ। ମୋ ପୁଡ଼ା ଦେଇକିରି ବାୟୁ ଯିବା ଆସିବା କରୁଛି ତୁମ ଭିତରକୁ। ଏହାକୁ ଶ୍ୱାସକ୍ରିୟା କହ। ଏହାକୁ କ'ଣ କହୁଛ? ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ବିନା ତୁମେ ବଞ୍ଚିପାରିବ ନାହିଁ। ଶ୍ୱାସକ୍ରିୟା ବିନା ବଞ୍ଚିପାରିବ କି? ନାହିଁ। ତୁମକୁ ସର୍ଦ୍ଦି ହେଲେ ମୁଁ ପୁଡ଼ା ଦେଇ ସିଙ୍ଘାଣି ବାହାରେ। ତୁମକୁ ଯଦି ସର୍ଦ୍ଦି ହେଉଛି ତାହେଲେ କ'ଣ ହେଉଛି? ମୁଁ ମୋ ପୁଡ଼ା ଦେଇ ତୁମ ସିଙ୍ଘାଣି ବାହାରେ। ସିଙ୍ଘାଣି ବାହାରିଲେ ତୁମେ କ'ଣ ଭଲ ଲାଗେ? ଭଲ ଲାଗେ କି? ନାହିଁ। ସବୁବେଳେ ସର୍ଦ୍ଦି ହେଲେ ତୁମର ଶୁଙ୍ଘିବା ଶକ୍ତି କମିଯାଏ, ମୁଣ୍ଡ ବଥାଏ। ଯଦି ସବୁବେଳେ ଥଣ୍ଡା ହେଉଛି ଆମକୁ କ'ଣ ଶୁଙ୍ଘିପାରୁନି କେଉଁଟା? ମୁଣ୍ଡ ବଥଉଛି ହେଉଛି ନା ନାହିଁ? ହେଉଛି। ମୋ ଦେହରେ ଘା ହୋଇପାରେ। ମୋ ଦେହରେ କ'ଣ ହେବ? ଘା ହୋଇପାରେ। ତୁମକୁ ସର୍ଦ୍ଦି ନ ହେବା ପାଇଁ ସାବଧାନ ହେବ। ତୁମକୁ ସର୍ଦ୍ଦି ନ ହେବା ପାଇଁ ସାବଧାନ ହେବ। ମୋ ଭିତରେ କାଠି ପେନସିଲ ଖଡ଼ି ଆଙ୍ଗୁଠି ଇତ୍ୟାଦି ପୁରେଇବ ନାହିଁ। ମୋତେ ସବୁବେଳେ ସଫା ରଖିବ। ମୋତେ କ'ଣ କରିବ? ସବୁବେଳେ ସଫା ରଖିବ। ନାକଟି ଭାରି ଭଲ, ତାର ଦାବି କ'ଣ? ପପୁ କ'ଣ କହୁଛି? ନାକଟା ଭାରି ଭଲ, ନାକ ଏତେ ଦାବି କରୁନି ସେଥିପାଇଁ ନାକ କ'ଣ ଭାରି ଭଲ। ପାଟି କହିଲା ମୋ କଥା ଟିକେ ଶୁଣ। ପାଟି କ'ଣ କହିଲା? ମୋ କଥା ଟିକେ ଶୁଣ। ମୋ ତୁ ମୋ ଦେଇ ତୁମେ ଖାଦ୍ୟ ଖାଇଥାଉ। ମୋ ଦେଇ ତୁମେ କ'ଣ କରୁଛ? ଖାଦ୍ୟ ଖାଇଥାଉ। ଏଠି ଲେଖେ ଉଁ ଚ ଛ ଲେଖେ ଲେଖେ ମୋ ଦେହ ତୁମେ କ'ଣ କରୁଛ? ଖାଦ୍ୟ ଖାଇଥାଅ। ମୋ ଭିତରେ ଦାନ୍ତ ଜିଭ ଅଛି। ମୋ ଭିତରେ କ'ଣ ଅଛି? ଦାନ୍ତ ଅଛି, ଜିଭ ଅଛି। ଦାନ୍ତ ତୁମେ ଖାଉଥିବା ଖାଦ୍ୟ ଭଲ ଭାବେ ଚୋବେଇଥାଏ। ଦାନ୍ତ କ'ଣ କରୁଛ? ତୁମେ ଯାହା ଖାଉଛ ସେ ଭଲ ଭାବେ ଚୋବେଇଥାଏ। ମୋ ଦାନ୍ତ ଯୋଗୁଁ ତୁମ ମୁହଁ ସୁନ୍ଦର ଦିଶେ। ମୋ ଦାନ୍ତ ଥିଲେ ମୋ ଦାନ୍ତ ଯୋଗୁଁ ତୁମ ମୁହଁ ସୁନ୍ଦର। ଫୋଟୋ ରଖିଲେ ଦାନ୍ତ ରଖାର ଦିଅ। ଦାନ୍ତ ନଥିଲେ କେମିତି ଦେଖାଯିବ? ସୁନ୍ଦର ଦେଖାଯିବ? ଏବେ ଦାନ୍ତ ଅଛି, ଦାନ୍ତ କାଢ଼ିଦେଲୁ। ଦାନ୍ତ ନଥିଲେ ତୁମେ ଦାନ୍ତ କାଢ଼ିଦିଅନ୍ତୁ ନାଇଁ?
ହେଲା, ପାକୁଆ ବାଡ଼ି ଦେଖାଯାଇଥାନ୍ତା ହେଲା। ମୋ ଦାନ୍ତ ଯୋଗୁଁ ତୁମେ କ'ଣ, ତୁମ ମୁହଁ ସୁନ୍ଦର ଦିଶେ, କଥା ବି ସ୍ପଷ୍ଟ କହେ, କଥା ବି ଦେଖ ପାକୁଆ ବୁଡ଼ା ନେଇକି କଥା କହୁଛି, ତାଙ୍କର ପାଟି ଦାନ୍ତ ଜାଗା ନଥିବ କି ଯେ ପାକୁ ପାକୁ କରି କଥା କହୁଛି ହେଲା। ତମ ଦାନ୍ତ ଥିବାରୁ ତୁମେ ଭଲସେ କଥା କହିପାରୁଛ ହେଲା। ତୁମେ ଖାଉଥିବା ଖାଦ୍ୟର ସ୍ୱାଦ ଜିଭ ବାଢ଼ିଥାଏ, ତୁମେ ଯେ ଖାଉଥିବା ସୁଆଦରେ କିଏ ବାଢ଼ୁଛି, ଜିଭ। ଆମେ ଜିଭରେ ଟିକେ ଚାଖିଲେ ରାଗ କି ଲୁଣି କି ଖଟା ଜାଣୁଛି, ଜାଣିଛ ନା ନାହିଁ, ଖଟା ମିଠା ପିତା କଷା ରାଗ ଇତ୍ୟାଦି ଜାଣିପାରିବ। ତୁମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରେ, ଏପଟ ସେପଟ କିଏ କରୁଛି, ଜିଭ କରୁଛି ହେଲା। ଜିଭ ନଥିଲେ ତୁମେ କଥା କହିପାରନ୍ତା ନାହିଁ, ଜିଭ ନଥିଲେ ତୁମେ କଥା କହିପାରନ୍ତା ନାହିଁ। ତେଣୁ ଆମର ଯତ୍ନ ନେବା ଉଚିତ, ତେଣୁ ଆମର ଯତ୍ନ ନେବା ଉଚିତ ହେଲା। ହେଲା ନାଇଁ ରେ, ଏଇଠି ଲେଖେ ଚ ଛ, ଏଇଠି ଲେଖେ ଚ ଛ ଜ ଝ, ଲେଖେ ଏଇଠି ଲେଖେ ଚ ଛ ଲେଖେ। ତାପରେ ପପୁ କହିଲା, ମୁଁ ତୁମର କିପରି ଯତ୍ନ ନେବି, ପାଟି କହୁଛି ଆରେ ଭାଇ ତୁମେ ଯାହା ଖାଉଛ ସେଥିରେ କିଛି ଅଂଶ ଦାନ୍ତ ମୂଳ ଲାଗି ରହେ। କ'ଣ କହିଲା, ଆରେ ଭାଇ ତୁମେ ଯାହା ଖାଉଛ ତାର କିଛି ଅଂଶ କ'ଣ କରୁଛି, ଦାନ୍ତ ମୂଳରେ ଲାଗି ରହେ। ସେଥିରେ ବହୁତ ଜୀବାଣୁ ଚଢ଼ନ୍ତି, ସେଥିରେ କ'ଣ ହେଉଛି, ବହୁତ ଜୀବାଣୁ ଚଢ଼ନ୍ତି। ଇଧର ଲେଖିନା ଜକା, ଇଧର ଲେଖେ, ଇଧର ଲେଖେ। ତୁମେ ଯାହା ଖାଉଛ କ'ଣ ହେଉଛି, ଦାନ୍ତରେ ଲାଗି ରହୁଛି, ସେଥିରେ ବହୁତ ଜୀବାଣୁ ପଡ଼ନ୍ତି। ସେହି ଜୀବାଣୁଙ୍କ ପାଇଁ ଦାନ୍ତ ମୂଳ ପଚି ପାଟି ଗନ୍ଧାଏ, ସେ ଯେଉଁ ଜୀବାଣୁଙ୍କ ପାଇଁ ଦାନ୍ତ ମୂଳ ପଚିକିରି କ'ଣ ହେଉଛି, ପାଟି ଗନ୍ଧାଏ। ଦାନ୍ତରେ ଖାଦ୍ୟ ଲାଗି ରହି ପଚିଲେ ଦାନ୍ତରେ କ୍ଷୟ ହୁଏ, ଯଦି ଦାନ୍ତରେ ଖାଦ୍ୟ ଲାଗି ରହେ ପଚିଲେ କ'ଣ ହେଉଛି, ପଚିକି ଦାନ୍ତର କ୍ଷୟ ହୋଇଥାଏ। ଏହାକୁ ପୋକ କାଟିବା କହନ୍ତି, ଯାହାକୁ ପୋକ କାଟିବା, ଆମେ କହୁଛେ ଆମ ଦାନ୍ତରେ ପୋକ ଲାଗିଗଲା, କାନ୍ଦ ପକାଟିକେ ଯେ ହେଉଛି ଜଗ I told and UG ସେ କ'ଣ କହିଲା, ଏହାକୁ ପୋକ କାଟିବା କହନ୍ତି, କ'ଣ କହନ୍ତି, ପୋକ କାଟିବା ନା, ସେବେ ଟଙ୍କା ସେବେ ଟୁ ଲେଖେ ତେଣୁ ଚକୋଲେଟ୍ ଓ ମିଠା ବେଶୀ ଖାଇଲେ ଦାନ୍ତ ଅଧିକ ହୁଏ, ଚକୋଲେଟ୍ କି ମିଠା ବେଶୀ ଖାଇଲେ ଦାନ୍ତ କ'ଣ ହେଉଛି, ଅଧିକ କ୍ଷୟ ହୁଏ। ଏପର ବିଫର ଲେଖେ, ତେଣୁ ଚକୋଲେଟ୍ ଖାଇବ ନାହିଁ, ତେଣୁ କ'ଣ ଚକୋଲେଟ୍ ଖାଇବ ନାହିଁ, ଯାହା ଖାଇଲେ ବି ଖାଇବା ପରେ ଦାନ୍ତ ଖସିବ, ଯାହା ଖାଇଲେ ବି ଷ୍ଟୋରିଜ ଯାହା ଖାଇଲେ ବି କ'ଣ କରିବ, ଦାନ୍ତ ଘଷିବ। ପାନ ଗୁଣ୍ଡି ଗୁଡ଼ାଖୁ ଦୋକ୍ତା ଗୁଟକା ବିଡ଼ି ସିଗାରେଟ୍ ଖାଇବା ଯୋଗୁଁ ଦାନ୍ତ ଖରାପ ହୁଏ, ସବୁ ଖାଇଲେ କ'ଣ ହେଉଛି, ଦାନ୍ତ ଖରାପ ହୁଏ ଓ ନାନା ରୋଗ ବି ହୁଏ। ଦାନ୍ତ ଘଷିଲା ବେଳେ ଜିଭରୁ ମଇଳା ଛତିଆ କାଢ଼ି ଜିଭକୁ ସଫା ରଖିବ, ଯେଉଁ ଦାନ୍ତ ଘଷିଲା ପରେ ମଇଳା କାଢ଼ିବ ଜିଭରୁ, ଜିଭ ଛେଲାରେ ହେଲା। ଜିଭରେ ବେଳେବେଳେ ଘା ହୁଏ, ଘା ହେଲେ ଔଷଧ ଖାଇବାକୁ ଭୁଲିବ ନାହିଁ, ଯଦି ଜିଭରେ ଘା ହେଲା କ'ଣ କରିବ, ଔଷଧ ଖାଇବ। ରାତିରେ ଶୋଇବାକୁ ଯିବା ଆଗରୁ ଆଉ ଥରେ ଦାନ୍ତ ଘଷିଲେ ନିରୋଗ ରହିବ, ଯଦି ଶୋଇବା ଆଗରୁ ଆଉ ଥରେ ଦାନ୍ତ ଘଷିବ ତାହେଲେ କ'ଣ ହେବ, ନିରୋଗ ରହିବ। ତାପରେ କିଏ କହୁଛି, ହାତ ଗୋଡ଼ କହିଲା, ଆମ ଦ୍ୱାରା ତୁମେ ସବୁ କାମ କରୁଛ, ଆମେ ଅଚଳ ହୋଇଗଲେ ତୁମେ କିଛି କରିପାରିବ ନାହିଁ, ଏଣୁ ଆମର ଯତ୍ନ ନେବାରେ ତୁମେ ହେଳା କର ନାହିଁ। ହାତ ଗୋଡ଼ କ'ଣ କହୁଛନ୍ତି, ଆମ ଯୋଗୁଁ ହିଁ ତୁମେ ସବୁ କାମ କରୁଛ, ଯଦି ଆମେ ଅଚଳ ହେଇଛୁ ତୁମେ କିଛି କରିପାରିବନି, ସେଥିପାଇଁ ଆମର ଯତ୍ନ ନେବାରେ ତୁମେ ହେଳା କର ନାହିଁ। ପପୁ କହିଲା, ହଉ ତେବେ ତୁମେ ତୁମ ପାଇଁ କ'ଣ କରିବି କୁହ, ତୁମ ପାଇଁ ଏବେ ମୁଁ କ'ଣ କରିବି କୁହ, ଖାଇବା ପୂର୍ବରୁ ହାତକୁ ଭଲ କରି ସଫା କରିବ, ଧୋଉଛୁ, ଖାଇବା ପୂର୍ବରୁ ହାତକୁ ଭଲ କରି ତତେ ପଡ଼ାଉଛି, ଖାଇବା ପୂର୍ବରୁ ହାତକୁ କ'ଣ କରିବ, ଭଲସେ ସଫା କରିବ, ନହେଲେ ମୋ ଦେହରେ ଲାଗିଥିବା ଜୀବାଣୁ ତୁମ ଖାଦ୍ୟ ସହ ମିଶି ପେଟକୁ ଯାଇ ରୋଗ ସୃଷ୍ଟି କରିବ, ନହେଲେ ମୋ ଦେହରୁ ଯେଉଁ ଜୀବାଣୁ ଲାଗିବ ତୁମ ପେଟକୁ ଯିବ, ରୋଗ ସୃଷ୍ଟି କରିବ। ଏଇଟା ଝ ଲେଖେ, ରୋଗ ସୃଷ୍ଟି କରିବ। ପାଇଖାନା ବା ଝାଡ଼ା ଗଲାବେଳେ ଗୋଡ଼ରେ ଚପଲ ପିନ୍ଧିବ, ପାଇଖାନା କି ଝାଡ଼ା ଗଲେ କ'ଣ କରିବ, ଗୋଡ଼ରେ ଚପଲ ପିନ୍ଧିବ, ନହେଲେ ଖାଲି ପାଦ ଦେଇ ଅନେକ ଜୀବାଣୁ ତୁମ ଦେହକୁ ପ୍ରବେଶ କରି ରୋଗ ସୃଷ୍ଟି କରିବ, ନହେଲେ କ'ଣ ହେବ, ଖାଲି ପାଦ ଦେଇ ଅନେକ ଜୀବାଣୁ ତୁମ ଦେହକୁ ପ୍ରବେଶ କରି ରୋଗ ସୃଷ୍ଟି କରିବ। ଶୌଚ ହେବା ପରେ ସାବୁନରେ ହାତକୁ ଭଲ କରି ସଫା କରିବ, ଶୌଚ ହେଲା ପରେ ହାତକୁ ଭଲସେ ସଫା କରିବ, ଗୋଡ଼ରେ ତୁମେ ଚଲାବୁଲା କର, ବଲ୍ ଖେଳ ଦୌଡ଼, ଗୋଡ଼ରେ କ'ଣ କରୁଛ, ଚଲାବୁଲା କର, ବଲ୍ ଖେଳ ଆଉ ଦୌଡ଼, ହାତରେ ତୁମେ ଅନେକ କାମ କରିଥାଏ, ହାତରେ କ'ଣ କରୁଛ, ଅନେକ କାମ କରିଥାଉ। ସପ୍ତାହକ ଥରେ ନଖ କାଟିବ, ସପ୍ତାହକ ଥରେ କ'ଣ କରିବ, ନଖ କାଟିବ, ନଖରେ ମଳି ବସିବାକୁ ଦେବ ନାହିଁ, ନଖରେ ମଳି ବସିବାକୁ ଦେବ ନାହିଁ, ପାଟିରେ ଆଙ୍ଗୁଳି ପୁରାଇବ ନାହିଁ, ଆଉ ପାଟିରେ ଆଙ୍ଗୁଳି ପୁରାଇବ ନାହିଁ। ଚର୍ମ କହିଲା, ରହମ ମୋ କଥା ଟିକେ ବୁଝେ, ଚର୍ମ କ'ଣ କହିଲା, ରହମ ମୋ କଥା ଟିକେ ବୁଝେ। ପପୁ କହିଲା, ହଉ କହ,
ଚର୍ମ ମୁଁ ତ ଚାଦର ଭଳି ତୁମ ଦେହକୁ ଘୋଡ଼ାଇ ରଖିଛି। ଚର୍ମ କ'ଣ କହିଲା? ମୁଁ ତ ଚାଦର ଭଳି ତୁମ ଦେହକୁ ଘୋଡ଼ାଇ ରଖିଛି, ମୋତେ ବି ସଫା ସୁତୁରା ରଖ। କ'ଣ କହିଲା? ମୋତେ ବି ସଫା ସୁତୁରା ରଖ। ଆଣ। କ'ଣ କହିଲା? ମୁଁ ତ ଚାଦର ଭଳି ତୁମ ଦେହକୁ ଘୋଡ଼ାଇ ରଖିଛି, ମୁଁ ଚାଦର ଭଳି ତୁମ ଦେହକୁ ଘୋଡ଼ାଇ ରଖିଛି, ମୋତେ ବି ସଫା ସୁତୁରା ରଖ। ମୋତେ ବି କ'ଣ କର? ସଫା ସୁତୁରା ରଖ, ନହେଲେ କାଛୁକୁଣ୍ଡିଆ ଭଳି ଅନେକ ଚର୍ମ ରୋଗ ହେବ। ନହେଲେ କ'ଣ ହେବ? କାଛୁକୁଣ୍ଡିଆ ଭଳି ଅନେକ ଚର୍ମ ରୋଗ ହେବ। ସାବୁନରେ ମୋତେ ସଫା କରିବ, ସାବୁନରେ କ'ଣ କରିବ? ମୋତେ ସଫା କରିବ। ପୁଣି ତେଲ ଲଗାଇ ମୋତେ ଧୋଇ ସଫା ସୁତୁରା ରଖିବ, ପୁଣି ତେଲ ଲଗାଇ ମୋତେ ଧୋଇ ସଫା ସୁତୁରା ରଖିବ। ମୋତେ ଭୁଲି, ତା'ପରେ କେଶ କହୁଛି, କେଶ କ'ଣ କହୁଛି? ମୋତେ ଭୁଲିଗଲା କି? ମୋର ଯତ୍ନ ନେଲେ ସେଥିରେ ମଇଳା ଜମେ। ମୋର ଯଦି ଯତ୍ନ ନ ନେଲ ତାହେଲେ ସେଥିରେ କ'ଣ ହେଉଛି? ମଇଳା ଜମେ, ରୂପି ଓ ଉକୁଣି ହୁଏ। କ'ଣ ହେଉଛି ଆହୁରି? କ'ଣ କହିଲା? ମୋର ଯତ୍ନ ନ ନେଲେ ସେଥିରେ ମଇଳା ଜମେ, ରୂପି ଓ ଉକୁଣି, ରୂପି ଆଉ ଉକୁଣି ହୁଏ। ଉକୁଣି ମୁଣ୍ଡର ଚର୍ମର ରକ୍ତ ପିଇ ଯାଆନ୍ତି। ଉକୁଣି କ'ଣ କରେ? ମୁଣ୍ଡର ଚର୍ମରୁ ତତେ ପଢ଼ାଉଛି ଶୁଣୁ କାଇଁ ହଁ ଉକୁଣି କ'ଣ କରୁଛି? ମୁଣ୍ଡର ଚର୍ମରୁ ରକ୍ତ ପିଇ ଯାଆନ୍ତି। ପ୍ରତିଦିନ ମୋ ଦେହରେ ତେଲ ମାଲିସ୍ କରି ପାନିଆରେ କୁଣ୍ଡେଇବା ଉଚିତ। ପ୍ରତିଦିନ କ'ଣ କରିବା? ମୋ ମୁଣ୍ଡରେ ତେଲ ମାଲିସ୍ କରିବା ଆଉ କୁଣ୍ଡାଇବା ଉଚିତ, ପାନିଆରେ କୁଣ୍ଡାଇବା ଉଚିତ। ସପ୍ତାହକୁ ଅତିକମ୍ରେ ଦୁଇଥର ମୋତେ ଧୋଇ ସଫା କରିବେ। ସପ୍ତାହକୁ କେତେଥର? ଦୁଇଥର ମୋତେ ଧୋଇ ସଫା କରିବ। କାହାକୁ? ଚୁଟି, କେଶ। ପପୁ କହିଲେ, ହଁ ତୁମେ ସବୁ ମୋର ବାହ୍ୟ ଅଙ୍ଗ ହେଲେ ବି ମୁଁ କେବେ ହେଲେ ହେଳା କରିବି ନାହିଁ, ସବୁବେଳେ ତୁମମାନଙ୍କର ଯତ୍ନ ନେବି। ପପୁ କ'ଣ କହିଲେ, ହଁ ତୁମେମାନେ ସବୁ ମୋର କ'ଣ ବାହ୍ୟ ଅଙ୍ଗ, ମାନେ ବାହାର ରଙ୍ଗ ହେଲେ ବି ମୁଁ କେବେ ହେଲେ ହେଳା କରିବି ନାହିଁ, ସବୁବେଳେ ତୁମ ଯତ୍ନ ନେବି। ଏତିକି କହୁ କହୁ ପପୁର ନିଦ ଭାଙ୍ଗିଗଲା। ହେଲା, ଆଖିରେ କ'ଣ କରିପାରୁଛୁ? ସେଟା ଲେଖୁ। ତା ସହିତ ନାକରେ ଶୁଙ୍ଘି ପାରୁଛୁ, ପାଟିରେ, କାନରେ, ଜିଭରେ ସ୍ୱାଦ ବାରି ପାରୁଛୁ, କ'ଣ ଗୋଡ଼ରେ ଚାଲିପାରୁଛୁ, ଖେଳିପାରୁଛୁ, ହାତରେ ଖାଇପାରୁଛୁ, ଖାଲି ଖାଇବାର ଆଗେ ଜଣାଇ ଆଉ କି ଜଣ ଲେଖିପାରୁଛୁ ଯେ ଜଣ ନାହିଁ ହଁ ହଁ ଦାନ୍ତରେ ଚୋବେଇ ପାରୁଛୁ। ନଖ ଦେଖା, ନଖ ଦେଖା, ଦେଖା ନଖ, ନଖ ଦେଖା, ତାପରେ ମାଡ଼ ଦେଖେ, ନଖ ଦେଖା, ନଖ କେବେ କାଟିବ ନାହିଁ, କେବେ କେବେ କାଟିବ ନାହିଁ, କେବେ ନଖ କାଟୁରେ ହଁ ସକାଳେ କୁହାଇଥିଲା ନାଇଁ ଯା ହଁ କାଟିନୁ ନା ସିଧାରେ ନଖ କାଟିକିରି ଆସିଥିବୁ ବୁଝିଲା। ଭଲ କରୁଛୁ ହଁ ନାଇଁ ଗଲା ହଁ ଟୁଲୁ ଟୁଲୁ ନା ଯାକୁ କିଉଁ ଲେଖା ଇସ୍କୁ କରିଦେଲ କିଛି କେତେ ଯା ଅଛି ଟିକେ ଟିକେ ଅଛି ଟିକେ ଟିକେ ଗୋଡ଼ ଅଛି ବହୁତ ଆଘାତ ଅଛି ନଖ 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 କାଟି ଆଉ କ'ଣ ପାଇଁ ସକାଳେ ହଁ କ'ଣ ପାଇଁ ବାଡ଼ଉଛି ତୁ କହିବୁ ଚବିଶ ଲକ୍ଷ ରେ ଚବିଶ ରେ ଗୋଟେ ସିନ ଲାଗିଛି ନଖ ନଖ କାଟିକିରି ଆଇଛୁ ବୁଝିଲା ଯା କାଟିଦେଇଛୁ ନଖ ନା କ'ଣ ତୁ ଅନୁ ନା ନଖୁ କ ଦେଖ ନଖ ଦେଖ ନାଇଁ କାଟୁଛୁ ନଖ ଦେଖା ତଳୁ ତଳୁ
ଟିକେ ଟିକେ ଅଛି ହଁ ନଖ ନଖ କାଟି ହେଉନି ଚାଲ କାଟି ଆଇଛି ଟିକେ ଟିକେ ଅଛି ନାଇଁ ଚାଲ ଭାଲୁ ଭଳିଆ ନଖ ରଖିଛୁ ହଁ କ'ଣ ପାଇଁ ନଖ କାଟିନୁ ତାଙ୍କ ନଖ ଉଠେଇଲେ ତାଙ୍କେ ତାଙ୍କେ ସେ କାଟିଦେଲେ ଆମ କାଟିଦେଲେନି ମମି କହିଲେ ମୁଁ କାଟିଦେଇଥାନ୍ତେ ହଁ ତୋତେ ଟିଭି ନିଶ ଲାଗିଥିଲା ଆଉ ହଁ ତୁ ନା ନିଜ ନଖ ମାଆକୁ କହିଲୁନୁ ବନ୍ଧୁ ନାକୁ କହିଲୁନୁ କାହାକୁ କହିପାରିଲୁନୁ କିଛି ଦେଖା ଯାଏ ନଖ କାଟିଦେ ନହେଲେ କିରିକିରି କରି ବାଡ଼ିଗଲେ ଦୁପାଡ଼ି କାଢ଼େ ନା ଟିକେ ଟିକେ ଅଛି ନା ଆଜ୍ଞା